ଭାରତୀୟ ଯୁବ କୃଷକ ସଂଘର ଦ୍ୱିତୀୟ ମାରାଥନ୍ ବୈଠକ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣାଠାରେ ଆଜି କୃଷକମାନଙ୍କୁ ନେଇ ଭାରତୀୟ ଯୁବ କୃଷକ ମୋର୍ଚ୍ଚାର ଦ୍ୱିତୀୟ ବୈଠକ ସୁଚାରୁ ରୂପେ ସମାପନ ହୋଇଅଛି। ଏହି ବୈଠକଟି ରେ ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ମାଝୀ ଓ ବ୍ଲକ କୋର୍ଡିନେଟର ନିମାଇ ଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ ବୈଠକରେ ଯୁବ କୃଷକମାନଙ୍କୁ ଲୋନ୍ ମାଧ୍ୟମରେ ଓ ସବସିଡି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। କୃଷକମାନଙ୍କର ନ୍ୟାଯ୍ୟ ଦାବି ଓ ସଂଗଠିତ ହେବା ପାଇଁ ଆହ୍ୱାନ କରାଯାଇଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଭାକର ନାୟକ ସରକାରଙ୍କର ଟାଣଟୁଣ ନୀତିକୁ ଖୋଲାଖୋଲି ଭାବେ ସମାଲୋଚନା କରିଥିଲେ। ଏହି ବୈଠକରେ ନିମନ୍ତ୍ରିତ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଯୁବ କୃଷକ ସଂଯୋଜକ ଶ୍ରୀ ସଞ୍ଜୟ ମୁଦୁଲି ଉପସ୍ଥିତ ଥିଲେ। ପ୍ରଭାକର ନାୟକ, ସଭାପତି, ଭାରତୀୟ ଯୁବ କୃଷକ ସଂଘର ରାଜ୍ୟ କମିଟି। ଆଜିର ସାର୍ କ'ଣ? ଆଜି ଆମର କାର୍ଯ୍ୟକ୍ରମ ଏଠି ହେଉଛି ପ୍ରଶିକ୍ଷଣ ଶିବିର ଓ ସମୀକ୍ଷା ବୈଠକ। ପ୍ରଶିକ୍ଷଣ ଶିବିର ମାନେ ଆମେ ଚାଷୀମାନଙ୍କର ଯେଉଁ ଆଗାମୀ ଦିନର ଫଳ ଫସଲ ଚାଷ